ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ଆଖିରେ ଅନ୍ଧପୁଟୁଳି। ଉନ୍ନୟନମୂଳକ ପ୍ରକଳ୍ପ ନାଁରେ ଚୋରାରେ ବିକ୍ରି ହେଉଛି ଖଣିଜ ପଦାର୍ଥ। ପ୍ରଶାସନିକ ଅଧିକାରୀଙ୍କ ଛତ୍ର ଛାୟାରେ ଚାଲିଛି ବେଧଡ଼କ ଚୋରା କାରବାର। ରାଜନୈତିକ ପୃଷ୍ଠପୋଷକତାରେ ଜନସାଧାରଣଙ୍କୁ ଅନ୍ଧାରରେ ରଖି ଚାଲିଛି ପଥର ବ୍ଲାଷ୍ଟିଂ ଓ ବେଆଇନ ପଥର ଚାଲାଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ପୌର ପରିଷଦ ଦ୍ୱାରା ରାଜନୈତିକ ପୃଷ୍ଠପୋଷକତାରେ ତଥା ଜନସାଧାରଣଙ୍କୁ ଅନ୍ଧାରରେ ରଖି ଉନ୍ନୟନମୂଳକ ପ୍ରକଳ୍ପର ଦ୍ୱାହି ଦେଇ ବିଭିନ୍ନ ଅଞ୍ଚଳରୁ କ୍ଷୁଦ୍ର ଓ ମଧ୍ୟମ ଧରଣର ଖଣିଜ ସମ୍ପଦ ବେଧଡ଼କ ଭାବେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କ ଆଗରେ ନୂତନ ପ୍ରକଳ୍ପର ଅନ୍ଧ ପୁଟୁଳି ବାନ୍ଧି ବିଭିନ୍ନ ଜାଗାରୁ ତହସିଲଭୁକ୍ତ ସୈରାତଜାତ ପଦାର୍ଥ ଚୋରା ଭାବେ ବାରମ୍ବାର ବିକ୍ରି ହେଉଥିବା ସତ୍ତ୍ୱେ କୌଣସି ପ୍ରକାର ସରକାରୀ କାର୍ଯ୍ୟାନୁଷ୍ଠାନ ହେଉନଥିବା ଆଲୋଚନା ହେଉଛି। ଗତ କିଛିଦିନ ତଳେ ହିଞ୍ଜିଳି ପୌର ପରିଷଦର ହିଞ୍ଜିଳି ଏବଂ ସରସ୍ୱତୀ ବିଦ୍ୟା ମନ୍ଦିର ମଧ୍ୟସ୍ଥ ଅଞ୍ଚଳର ଅବକାରୀ କାର୍ଯ୍ୟାଳୟ ଏବଂ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଏହାର ଉଦାହରଣ। ଉକ୍ତ ଅଞ୍ଚଳରୁ ଶହ ଶହ ଟ୍ରକ୍ ପଥର ଏବଂ ମୋରୁମ କୋଭିଡ ସମୟରେ ବର୍ଜ୍ୟବସ୍ତୁ ନିର୍ମାଣ ପରିଚାଳନା କେନ୍ଦ୍ର ନାମରେ ଚୋରା ଚାଲାଣ ହେବା ସହ ମୂଲ୍ୟବାନ ଖଣିଜ ସମ୍ପଦର ମୂଲ୍ୟହୀନ ରାଜସ୍ୱ ଦେଇ ଚାଲାଣ ହେଉଥିବା ତଥା ବହୁ ବ୍ୟକ୍ତିଙ୍କ ଜାଗାକୁ ଚୋରା ଚାଲାଣ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ବର୍ତ୍ତମାନ ବଇଁଚ ପଣିଆ ସ୍ଥିତ ଗୀତା ମନ୍ଦିର ପାଖରେ ଏକ ପ୍ରକଳ୍ପ ନାମରେ ସେହି ଅଞ୍ଚଳରେ ଥିବା ଏକ ବିରାଟକାୟ ପଥରକୁ ଖନନ କରି ସେଠାରୁ ଚୋରା ଚାଲାଣ ହେଉଥିବା ଏବଂ କିଛି ରାଜନୈତିକ ତଥା ବିତ୍ତଶାଳୀ ବ୍ୟକ୍ତିଙ୍କୁ ବହୁ ମୂଲ୍ୟ ବିନିମୟରେ ପ୍ରଦାନ କରାଯାଇଥିବା ସାଧାରଣ ଆଲୋଚନାରୁ ସ୍ପଷ୍ଟ। ଉକ୍ତ ଘଟଣାରେ ପ୍ରଶାସନିକ ଅଧିକାରୀମାନଙ୍କ ପ୍ରମୁଖ ହାତ ଥାଇ ହେଉଥିବା ବିଷୟ ଜନସାଧାରଣରେ ଚର୍ଚ୍ଚା ହେଉଛି। ବେଳ ଥାଉ ଥାଉ ଏହାରି ଉପରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଲକ୍ଷ ଲକ୍ଷ ଟଙ୍କାର ସରକାର ରାଜସ୍ୱ ହରାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି କିଛି ପଥର ଖନନ କରି ଉକ୍ତ ଅଞ୍ଚଳରେ ଅକ୍ସନ ନାମରେ ରଖି ବହୁ ପଥର ବର୍ତ୍ତମାନ ସୁଦ୍ଧା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ନିର୍ଭୟରେ କେଉଁ ପ୍ରଶାସନିକ ଅଧିକାରୀଙ୍କ ହାତ ବାରିସି ହୋଇ ବେଆଇନ କାର୍ଯ୍ୟ ଓ ଚୋରାଚାଲାଣ ଚାଲିଛି, ଅନୁସନ୍ଧାନ ସାପେକ୍ଷ। ହିଞ୍ଜିଳି ପୌର ପରିଷଦର 17 ନମ୍ବର ୱାର୍ଡ଼ରେ ଗୀତା ମନ୍ଦିର ପଖା ଦୀର୍ଘ 3 ଦିନ ଧରି ଡିନାମାଇଟ୍ ସାହାଯ୍ୟରେ 7-8 ଫୁଟ ହୋଲ୍ରେ କରି ଫୁଟଉଛନ୍ତି ଜନବସତି ଏରିଆରେ। ଡିନାମାଇଟ୍ କେଉଁଠୁ ଆସିଲା ବା କେଉଁ ଲାଇସେନ୍ସ ପ୍ରାପ୍ତ ଅଧିକାରୀ ଡିନାମାଇଟ୍ ବ୍ଲାଷ୍ଟିଂ କରୁଛନ୍ତି ଜନବସତି ଅଞ୍ଚଳରେ? ଏ ପଥର ହଜାର ହଜାର ଟଙ୍କାରେ ବିକାଯାଉଛି। ଏ ପଇସା କିଏ ନେଉଛି? ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆମେ କହିବା କଥା, ଜନବସତି ଅଞ୍ଚଳରେ ଡିନାମାଇଟ୍ ଦ୍ୱାରା ଯେଉଁ 8 ଫୁଟ ହୋଲ୍ କରିକିରି ବ୍ଲାଷ୍ଟିଂ କରାଯାଉଛି, ଜନବସତିର କ୍ଷତି ହେବ ଭବିଷ୍ୟତରେ। ତେଣୁକରି ଆମେ କହିବା କଥା, ଏ ଡିନାମାଇଟ୍ରୁ ନିବୃତ୍ତ ରୁହନ୍ତୁ। ଯଦି ଉନ୍ନତିମୂଳକ କାର୍ଯ୍ୟ କରିବାର ଅଛି, ପୌର ପରିଷଦ ହ୍ୟାଣ୍ଡ ହୋଲ୍ ଦ୍ୱାରା ବ୍ଲାଷ୍ଟିଂ କରାଯାଉ, ଡିନାମାଇଟ୍ରୁ ନିବୃତ୍ତ ରୁହନ୍ତୁ। ଆଉ ଏ ଯେଉଁ ପଥର ହଜାର ହଜାର ଟଙ୍କାରେ ଯେଉଁ ବିକା ହେଉଛି, ଶହ ଶହ ଟ୍ରକ୍, ଏ ପଇସା କୋଉଠିକି ଯାଉଛି? ତାକୁ ଉନ୍ନୟନମୂଳକରେ କାର୍ଯ୍ୟରେ ଲଗାଯାଉ। ପଞ୍ଜାବରୁ ଶଙ୍କର ନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।